ନମସ୍କାର। କୁହାଯାଏ, ମାନବ ସେବା ହିଁ ପ୍ରକୃତ ମାଧବ ସେବା ବୋଲି। କିନ୍ତୁ କାହିଁକି କୁହାଯାଏ, ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଥରେ କ'ଣ ହୋଇଛି ନା, ଜଣେ ମାଲିକ ତା'ର କର୍ମଚାରୀକୁ ଡାକିଲେ ଏବଂ ତାଙ୍କୁ 100 ଟଙ୍କା ଦେଇଦେଲେ। ସେ କର୍ମଚାରୀଟି ଆଶ୍ଚର୍ଯ୍ୟ ହୋଇଗଲା ଯେ ମୋତେ କାହିଁକି ଆପଣ 100 ଟଙ୍କା ଦେଲେ? ମାଲିକ ଜଣକ କହିଲେ, ଦେଖ, ମୁଁ ତ ଏତେ ବ୍ୟସ୍ତ ବିବ୍ରତ ରହୁଛି, ଯାହାଫଳରେ ମୁଁ ଭଗବାନଙ୍କ ନିକଟକୁ ଯାଇପାରୁନି। ତେଣୁ ଗୋଟେ କାମ କର, ଏଇ 100 ଟଙ୍କା ନେଇକି ଯାଅ, ପୁରୀ ଜଗନ୍ନାଥ ମନ୍ଦିରରେ ଏହାକୁ ଭୋଗ ଲଗାଇଦେବ। ତେଣୁ ସେ କର୍ମଚାରୀ ଜଣ ଖୁସିରେ ଗଲା। ସେ ଗଲାବେଳେ, ମନ୍ଦିର ପହଞ୍ଚିବାକୁ ହେଲାବେଳେ ସେ ଦେଖିଲା ବହୁତ ଜଣ ଗରିବ ଲୋକ ବସିଛନ୍ତି ଏବଂ ତାଙ୍କ ଦୁଃଖକୁ ଇଏ ସହିପାରିଲାନି ଆଉ ଚାହିଁଲା କିଛି ପଇସା ଦେବା ପାଇଁ। କିନ୍ତୁ ତା ପାଖରେ ତ ପଇସା ହିଁ ନଥିଲା। ତା ପାଖରେ କେବଳ ସେଇ 100 ଟଙ୍କା ଥିଲା, ଯାହା ତା ମାଲିକ ତାକୁ ଦେଇଥିଲା। ତେଣୁ ସେ ତା ଦୁଃଖ ନ ଦେଖିପାରି ସେହି 100 ଟଙ୍କାରୁ କିଛି କିଛି ସେମାନଙ୍କୁ ଦାନ କରିବାକୁ ଲାଗିଲା। ପରେ ଯାହା ଟଙ୍କା ବଳିଲା, ସେ ନେଇ ଭଗବାନଙ୍କ ନିକଟରେ ତାକୁ ଲଗାଇଦେଲା। ତାପରେ ପରେ ପ୍ରଭୁ ଜଗନ୍ନାଥ ତା ମାଲିକକୁ ସ୍ୱପ୍ନାଦେଶ ଦେଲେ, ଆରେ, ତୁ ପଠାଇଥିବା 98 ଟଙ୍କା ମୁଁ ପାଇଗଲି। ମାଲିକ ଆଶ୍ଚର୍ଯ୍ୟ ହୋଇଗଲା ଯେ ମୁଁ ତ ତାକୁ 100 ଟଙ୍କା ଦେଇଥିଲି, କିନ୍ତୁ ସେ ଭଗବାନଙ୍କ ନିକଟରେ 98 ଟଙ୍କା କାହିଁକି ଦେଲା? ତା ପରଦିନ